ଉପକାର ଶୁଝି ହେବ ନାହିଁ। ଅନ୍ୟ ଗଛ ତୁଳନାରେ ଏହାର ମହତ୍ତ୍ୱ ଅନେକ। ଏକଥା ବୁଝି ସାରିଛନ୍ତି କେନ୍ଦୁଝର ଜିଲ୍ଲା କୈନିପୁରା ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ବୈଷ୍ଣବ ସାହୁ। ନିଜେ ପୁରା ଗାଁକୁ ତାଳଗଛମୟ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ତାଳଗଛ ଲଗାଇବା ପାଇଁ ପ୍ରବର୍ତ୍ତାଉଛନ୍ତି। ବଜ୍ରପାତ ଜନିତ ମୃତ୍ୟୁକୁ କେବଳ ତାଳଗଛ ରୋକିପାରିବ ଏକଥା ଜାଣିସାରିଛନ୍ତି ବୈଷ୍ଣବଙ୍କ ସହ ପୁରା ଗାଁ ଲୋକେ। ପିଲାଟି ଦିନରୁ ବାପାଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ସେ ତାଳଗଛ ଲଗାଇ ଚାଲିଛନ୍ତି। ଗାଁ ଚାଷ ଜମି ହିଡ଼ରେ ଧାଡ଼ି ଧାଡ଼ି ତାଳଗଛ ରହିଛି। ଏହା ବାହାଳି ନାମରେ ନାମିତ ହୋଇଛି। 20 ବର୍ଷ ତଳେ କୈନିପୁରା ଗାଁରେ 5000ରୁ ଅଧିକ ତାଳଗଛ ରହିଥିଲା। ପଡ଼ୋଶୀ ନଦୁଆ ଚୌମୁହିଁ ଅତାସାହିରେ ମଧ୍ୟ ଅନେକ ତାଳଗଛ ରହିଛି। ସରକାରଙ୍କ ତାଳ ମିଶନ ପରେ ଏବେ ବଜ୍ରପାତ ମୃତ୍ୟୁ ରୋକିବା ପାଇଁ ଗାଁ ଗାଁରେ ତାଳଗଛ ରୋପଣ ପାଇଁ ଯୁବଗୋଷ୍ଠୀଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି। ବୈଷ୍ଣବ 300ରୁ ଅଧିକ ତାଳ ଗୋଟମା ନିଜ ଜମିରେ ଲଗାଇଛନ୍ତି। 1990 ମସିହା ପୂର୍ବରୁ ମୋ ବାପା ଲଗାଉଥିଲେ ସବୁ। ମୋ ବାପା ତ ଦେହାନ୍ତ ପରେ ସେ ମୋତେ ଶିଖି ଦେଇଯାଇଛନ୍ତି ଏଇରକମ ଉପାୟରେ ଗଛ ଲଗାଇବୁ। ଏବଂ ସେଇଦିନଠାରୁ ମୁଁ ତାଳ ଗଛ ବିଳ ହିଡ଼ମାନଙ୍କରେ ଲଗାଇକି 300 ଗଛ ଉପକୃତ କଲିଣି। ଆଉ ସେ ମୋତେ କେମିତି ଲଗା ହେବ, ତା'ର କେମିତି ତା ଦାୟିତ୍ୱ ନିଆଯିବ ସବୁ ମୋତେ ଶିଖାଇ ଦେଇଯାଇଛନ୍ତି। ଗଛକୁ ନଷ୍ଟ କରିବା ଦ୍ୱାରା ଆମର ବହୁତ ଜୀବନ ହାନି ହେଉଛି। ଲୋକମାନେ ଏଇ ମୋର ବିଲ ସବୁ ଦେଖୁଛନ୍ତି, ଏ ବିଲରେ ସବୁ ତାଳ ଗଛ ଲଗାଇ ଛାଇ ହେଉଛି। ଏ ଛାଇରେ ବହୁତ ଗୁଡ଼ିଏ ଆଶ୍ରୟ ନେଉଛନ୍ତି, ଚାଷୀମାନେ ଆଶ୍ରୟ ନେଉଛନ୍ତି। ସେ ତାଳ ଭରଡ଼ା ଜାଳ ଉପଯୋଗୀ ସବୁ ଜିନିଷ ହୋଇପାରୁଛି। ଯିଏକି ବୈଷ୍ଣବ ଚରଣ ସାହୁ, ତାଙ୍କ ତତ୍ତ୍ୱାବଧାନରେ ପ୍ରାୟ ପ୍ରତ୍ୟେକ ବର୍ଷ 100, 200, 500, 1000 ଏମିତି ସବୁ ଗଛ ଲଗା ଚାଲିଛି। ଆଉ ଆମର ଯୁବପିଢ଼ି ତାଙ୍କର ଇଏରେ ଅନୁପ୍ରାଣିତ ହୋଇକରି ସିଏ ବି ଗଛ ଲଗାଉଛନ୍ତି, ଗଛ ରକ୍ଷଣାବେକ୍ଷଣ ଭଲମନ୍ଦ କରୁଛନ୍ତି। କିନ୍ତୁ ତାଳ ଗଛ କ'ଣ ଉପକାର ଅଛି କ'ଣ ଆମେ ଜାଣିନଥିଲୁ, ସେଇଟା 50 ବର୍ଷର କଥା ଚାଲିଛି। ଏବେ ସରକାର ଯାହା କହିଲେ, କିନ୍ତୁ ତା ଭିତରେ ଆମେ ଜାଣିଛୁ ଯେ ତାଳ ଗଛ ଥିଲେ ଲାଇଟିଂ କିମ୍ବା କୌଣସି ଧନଜୀବନ କ୍ଷୟକ୍ଷତି ହେବ ନାହିଁ। ଆମର ଏଇଠି ଦେଖୁଛନ୍ତି ବହୁତ ବିଲ ବାଡ଼ିରେ ସବୁ ଗୋରୁ ଗାଈ ଛାଡ଼ୁଛନ୍ତି, ଏପଟେ ଚାଷ କରୁଛନ୍ତି, ବୁଲିଆ କାମ କରୁଛନ୍ତି, କିନ୍ତୁ କେହି 50 ବର୍ଷ ଭିତରେ ମୃତାହତ ହୋଇନାହାନ୍ତି। ତାଳ ଗଛର ଗାଁ କୈନିପୁରାରେ ଏବେ 3000ରୁ ଅଧିକ ତାଳ ଗଛ ରହିଛି। ତାଳ ଗଛ ଯେ କେବଳ ବଜ୍ରପାତରୁ ରକ୍ଷା କରେ ସେ କଥା ନୁହେଁ। ତାଳ ଗଛକୁ ଗରିବ ଲୋକେ ଘର ନିର୍ମାଣରେ ବ୍ୟବହାର କରିବା ସହ ତାର ପତ୍ରରେ ବିଭିନ୍ନ ସାମଗ୍ରୀ ନିର୍ମାଣ କରିଥାନ୍ତି। ତାଳ ଗଛର ତାଳସଜ ପାଚିଲା ତାଳ ସହିତ ଏହାର ସବୁ ଅଂଶର ଚାହିଦା ରହିଛି। ତାଳ ଗଛ ରୋପଣ ନିମନ୍ତେ ବ୍ୟାପକ ଜନସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି। ତାଳ ଗଛ ଲଗାନ୍ତୁ। ଆଉ ସରକାରଙ୍କର ତ ଏବେ ଆପଣ ଦେଖିପାରୁଥିବେ, ସରକାର କହୁଛନ୍ତି ତାଳ ଗଛ ହଉ ନଡ଼ିଆ ଗଛ ହଉ ଲଗାନ୍ତୁ, ଲାଇଟିଂରୁ ବଞ୍ଚିତ ହୁଅନ୍ତୁ। ଆମେ ମୁଁ ତ ମୋ ଛୁଆବେଳୁ ଦେଖି ଆସିଛି, ଆମ ଗାଁରେ ଏତେ ପରିମାଣରେ ତାଳ ଗଛ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଲାଇଟିଂ ହେଇଛି, ଆଜି ପର୍ଯ୍ୟନ୍ତ କାହାର କିଛି କ୍ଷୟକ୍ଷତି ହେଇନି। ନା କୌଣସି ମଣିଷର ହଉ, ଗୋରୁ ଗାଈ ହଉ, ଛେଳି ହଉ, କାହାର କିଛି ଆଜି ପର୍ଯ୍ୟନ୍ତ ଲାଇଟିଂରେ କିଛି କ୍ଷୟକ୍ଷତି ହେଇନି। ତାଳ ଗଛର ଉପକାରିତା, ତାଳ କାଠକୁ ନେଇକି ସବୁ ଘରମାନଙ୍କରେ କାମ ହେଉଛି, ରୂପ ହେଉଛି। ତାଳ ପତ୍ରରେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଭୋଗ ଡାଲା ହେଉଛି, ଜୋରନ୍ଦାରେ ବାବାଙ୍କର ଛତା ହେଉଛି, ଆସନ ହେଉଛି, ତାଳ ଯେଉଁଟାକି ସଜ ହେଉଛି, ସଜରୁ ଲୋକ ଖାଉଛନ୍ତି, ପାଚିଲେ ତାକୁ ତାଳ କରି ପିଠା ଫିଟା ଖାଉଛନ୍ତି, ଗାଈ ଗୋରୁ ମଧ୍ୟ ତା ରସକୁ ଖାଉଛନ୍ତି। ଆଉ ତାଳ ଗଛ ଥିଲେ ଜମି ଜମା ପାଖରେ ଯେତେବେଳେ ଲାଇଟିଂ ହେଉଛି, ଲୋକମାନେ ମଧ୍ୟ ଥିଲେ, ଗାଈ ଗୋରୁ ମଧ୍ୟ ଥିଲେ, ତାକୁ ଲାଇଟିଂ ମାରେନି, ଯାହାକି ତାଳ ଗଛକୁ ମାରେ, ତାଳ ଗଛ ପଡ଼ି ନଷ୍ଟ ହୋଇଯାଏ, କିନ୍ତୁ କୌଣସି ଲୋକଙ୍କର ଅସୁବିଧା ଘଟେ ନାହିଁ। ଆଉ ତାଳ ଗଛ ସେଥିପାଇଁ ସେ ପ୍ରେରଣା ଦେଉଛନ୍ତି ଯୁବକମାନଙ୍କୁ, ସମସ୍ତଙ୍କୁ କହୁଛନ୍ତି ତାଳ ଗଛ ଲଗୁ। ତାଳ ଗଛ ଲଗାଇଲେ ଗୋଟେ ଆଡ଼ିଟା ଭାଙ୍ଗି ଯାଉଛି, ତାକୁ ଲଗାଇ ଦେଇକି ତାପରେ ଲଗାଇଥିଲେ ସେ ଗଛ ମଧ୍ୟ ଷ୍ଟ୍ରଙ୍ଗ ହେଉଛି, ଆଡ଼ିଟା ଆଉ ଭାଙ୍ଗୁନି, ପୁନର୍ବାର ହେଉନି, ଯେଉଁଟାକି ଚାଷ ଜମି ମଧ୍ୟ ଉପକାର ହୋଇପାରୁଛି। ବଜ୍ରପାତ ମୃତ୍ୟୁ ଏଡ଼ାଇବା ତଥା ପରିବେଶ ସନ୍ତୁଳନ ପାଇଁ ରାଜ୍ୟ ସରକାର ତାଳ ଚାରାରୋପଣ ଯୋଜନା ଆରମ୍ଭ କରିଛନ୍ତି। ସରକାର ତାଳ ଗଛ ମିଶନ ଆରମ୍ଭ କରିବା ପରେ ଆନନ୍ଦପୁର ଉପଖଣ୍ଡ କୈନିପୁରାରେ ଉତ୍ସାହ ପ୍ରକାଶ ପାଇଛି। ପରିବେଶ ସନ୍ତୁଳନ ସହିତ ବଜ୍ରପାତରୁ ରକ୍ଷା ପାଇଁ ତାଳ ଗଛର ଆବଶ୍ୟକତା ଅନେକାଂଶରେ ଥିବାବେଳେ ଏଥିନିମନ୍ତେ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।